ଓହୋ ତମେ ଏମିତି ତର ତର ହେଲେ ମୁଁ ଆଉ କରିପାରିବି ବୁଝିଲ ମୁଁ ମନ୍ତ୍ର ପଢୁଛି ଫୋନରେ ତମେ କରିଦେବୁ ବାତ ଜାଗା କରିକି ଯିବି ନା ନାଇଁ ରହ ମୁଁ ଏଠି କଂଗ୍ରେସ ଅଫିସ ଟା ସାରି ଦେଇକି ଯାଉଛି ର ହଁ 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 ବସିଥା ପାଞ୍ଚ ମିନିଟ ପୁଅ ଓହୋ ଡେରି କଣ ହେଲା ବୋ ଲୁନାରୁ ତେଲ ସରିଗଲା ମୁଁ ଚକ ମାରିକି ଆଇଛି ତୁ ଭଲ ଧନ୍ଦା ଚାଲିଛି ଶୁଣୁ ଏତେ ଦରଦର ହବାର ନାହିଁ ଆଉ ଦଶ ମିନିଟ ଭିତରେ ମୁଁ ଖାଲି ବିସର୍ଜନଟା କରିଦେଇକି କଂଗ୍ରେସ ଅଫିସରେ ଯାଉଛି ହଁ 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 ରହିଲି ରହିଲି ତୁ ଆଉ ତୁ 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 ଏ ଓହୋ ଫୋନ କାଟେ ଫୋନ ନମଙ୍ଗ ମଙ୍ଗଳ ଭଗବାନ ବିଷ୍ଣୁ ଓ ମଙ୍ଗଳ ଗରୁଡ଼ ଧ୍ୱଜ ମଙ୍ଗଳ ମୁଣ୍ଡରେ କାକ୍ଷମ ମଙ୍ଗଳ ମଧୁସୂଦନ ମାଧବ ମାଧବ ହରି ମାଧବ ମାଧବ ହରି ଶଶୀବର୍ଣ୍ଣ ଚତୁର୍ଭୁଜ ଓହୋ ଫୋନ କଣ ଆରେ କ'ଣ ଏତେ ହ୍ୟାଲୋ ଆରେ କ'ଣ ଏତେ ତ କହିଲି ପରା ଦଶ ମିନିଟ ଭିତରେ ଯାଉଛି ବୋଲି କ'ଣ ଓହୋ ଆରେ ଏଠି ବି ବିଶ୍ୱକର୍ମା ବିସର୍ଜନ କରୁଛି ହେଲା ଏତେ ତର ତର ହବ ଯଦି ଗୋଟେ ଶୁଣୁ ଶୁଣୁ ତୁ ଗୋଟେ କାମ କରେ କୁହ ଏଇ ତୁ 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 ଫୋନ୍ଟା ଲାଉଡ଼ ସ୍ପିକର ଲଗାଇକିରି ସେ ମହାପ୍ରଭୁଙ୍କ ପାଖରେ ଥୁଅ ମୁଁ ଏଇଠୁ ମନ୍ତ୍ର ପଢ଼ି ଯାଉଛି ଆଉ ସେମିତି ହବନି ବୋଲେ ତାହେଲେ ଅପେକ୍ଷା କରିବ ନା ଆଉ ଆ ପୁଅ ତୁ କ'ଣ ଭାବୁଛୁ ବା କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କର ଆଣିଛ ଏତା ନିପୁଣ୍ୟ ତୀର୍ଥାନି ଓହୋ ପୁଣି ଫୋନ ହଁ ଆରେ ଯାଉଛି ପରା ଦଶ ମିନିଟରେ କଂଗ୍ରେସ ଅଫିସରେ ଅଛି ବିଶ୍ୱକର୍ମାଙ୍କୁ ବିସର୍ଜନ କରିଦେଇକି ଯାଉଛି ତମ ବିଶ୍ୱକର୍ମା ବିସର୍ଜନ କରିବି ଓମ୍ ବିଶ୍ୱକର୍ମା ଦେବାୟ ହଁ ଓମ୍ ବିଶ୍ୱକର୍ମା ଦେବାୟ ସ୍ୱସ୍ଥାନଙ୍ଗ ଛ ସ୍ୱସ୍ଥାନଙ୍ଗ ଛ ସ୍ୱସ୍ଥାନଙ୍ଗ ଛ ହେଲା ବାହାରିଲା ସରିଲା ସରିଲା ଚାଲି ପୂଜକ ମହାଶୟ ଓହ ହରିଆ ମୁଁ ଜାଣିଲି ତୁ ଡାକୁଛୁ ବୋଲି ମୁଁ ଯାଉଛି ରହ କାଇଁ ଏତେ ବ୍ୟସ୍ତ ହଉଛୁ କହିଲି ପୂଜକ ମହାଶୟ କଣ ମତେ ଶୁଭୁନି ଭାବୁଛୁ କାଲା ନା କଣ ମ କୋଡ଼ିଏ ଥର ଫୋନ ଡାକୁଛୁ ପୂଜକ ମହାଶୟ ପୂଜକ ମହାଶୟ ମୁଁ ସ୍ୱୟଂ ବିଶ୍ୱକର୍ମା ତୁମ୍ଭଙ୍କୁ ଡାକୁଛି ପୂଜକ ମହାଶୟ ଫୋନ ବାଜିଲା ନା କଣ ନାହିଁ ତ ପ୍ରଭୁ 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 ଆପଣଙ୍କ ଆଖି କ'ଣ ଏପଟ ସେପଟ ହେଉଛି ପ୍ରଭୁ ଆପଣ ତା ମାନେ ମୋ ପୂଜାରେ ପ୍ରୀତ ପ୍ରଭୁ ପ୍ରଭୁ ପୂଜକ ମହାଶୟ ପ୍ରଭୁ ପ୍ରଭୁ ଓହୋ ଭାଗ୍ୟ ପ୍ରଭୁ ତୁମ୍ଭେ ମୋତେ ବିସର୍ଜନ କରିବା ପୂର୍ବରୁ ମୋର କିଛି ତୁମକୁ ପ୍ରଶ୍ନ ଅଛି ପୂଜକ ମହାଶୟ ଭାଗ୍ୟ ପ୍ରଭୁ ଓହୋ ଭାଗ୍ୟ ମୋର ପ୍ରଭୁ ଆପଣ ପୁଣି ମୋତେ ପ୍ରଶ୍ନ ପଚାରିବେ କୃତାର୍ଥ ହେଇଗଲି ମୁଁ ଧନ୍ୟ ହେଇଗଲି ପ୍ରଭୁ ଧନ୍ୟ ହେଇଗଲି ଧନ୍ୟ ହେଇଗଲି ପଚାରନ୍ତୁ ପ୍ରଭୁ କୁହ ହେ ପୂଜକ ମନେ ନ ରଖିଣ ଦକରେ କୁହ ରେ ପୂଜକ ମନେ ନ ରଖିଣ ଦକରେ କୁହ ରେ ପୂଜକ ଚୌକିରେ ନ ବସାଇ କିମ୍ପା ପିଢ଼ା ପରେ ରଖ ହୋ କୁହ ରେ ପୂଜକ ମନେ ନ ରଖିଣ ଦକରେ କୁହ ରେ ପୂଜକ ପ୍ରଭୁ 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 ଆପଣଙ୍କ ହିତ ପାଇଁ ପ୍ରଭୁ ଆପଣଙ୍କ ମର୍ଯ୍ୟାଦା ହାନି ନ ହଉ ସେଇଥିପାଇଁ ପ୍ରଭୁ ମୁଁ ଆପଣଙ୍କୁ ଏ ଚୌକିରେ ନ ବସାଇ ସେଇଟା ପିଢ଼ା ଉପରେ ବସାଇ ଦେଇଥିଲି ତାହେଲେ ଏ ଚୌକିଟି କ'ଣ ଭଙ୍ଗା ଅଛି ନା ପ୍ରଭୁ ନା ଏ ଚୌକିଟି ସମ୍ପୂର୍ଣ୍ଣ ଠିକ୍ ଅଛି ପ୍ରଭୁ ଏ ଚୌକିରେ ଯଦି ଆପଣ ବସିଥାନ୍ତେ ପ୍ରଭୁ ତାହେଲେ ମୋତେ ତ ଅପବାଦ ହେଇଥାନ୍ତା ହେଇଥାନ୍ତା ମୋତେ ତ ନିନ୍ଦା ହେଇଥାନ୍ତା ପ୍ରଭୁ ଆପଣଙ୍କୁ ସ୍ୱର୍ଗପୁରରେ ମଧ୍ୟ ନିନ୍ଦା ହେଇଥାନ୍ତା ପ୍ରଭୁ ତାହେଲେ ଚୌକିରେ ନ ବସାଇ ଏ ପିଢ଼ାରେ ମୋତେ ବସାଇ ମୋ ମର୍ଯ୍ୟାଦା ହାନି କଲ କିମ୍ପାଇ ନା ପ୍ରଭୁ ନା ମୁଁ ଆପଣଙ୍କ ମର୍ଯ୍ୟାଦା ହାନି କରିନି ପ୍ରଭୁ ଇଏ ପିଢ଼ାରେ ବସି ବରଂ ଆପଣଙ୍କ ମର୍ଯ୍ୟାଦା ରହିଛି ଆପଣ ଯଦି ଏ ଚୌକିରେ ବସିଥାନ୍ତେ ପ୍ରଭୁ ତାହେଲେ ଆପଣ ନିନ୍ଦିତ ହୋଇଥାନ୍ତେ ଅପମାନିତ ହୋଇଥାନ୍ତେ ପ୍ରଭୁ ତାହେଲେ ପୂଜକ ଏ ଚୌକି କ'ଣ ଇନ୍ଦ୍ରଙ୍କ ଆସନ ସହିତ ସମାନ କି ନା ପ୍ରଭୁ ଆପଣ ଯାହାକୁ ସ୍ୱର୍ଗର ଇନ୍ଦ୍ରାସନ ବୋଲି ଭାବୁଛନ୍ତି ଆମ ଓଡ଼ିଶା କଂଗ୍ରେସିଆ ସବୁ ଆଖୁ ଇନ୍ଦ୍ରାସନଠୁ ବଡ଼ ଭାବନ୍ତି ପ୍ରଭୁ ଇଏ ହେଉଛି କଂଗ୍ରେସର ମାନେ PCC ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଚୌକି ପ୍ରଭୁ ତାହେଲେ ଏ ଚୌକିଟି ଏଠାରେ ଅବହେଳିତ ହୋଇ ପଡ଼ିଛି କେଉଁ ପାଇଁ ୟାର ଅଧିଷ୍ଠାତା କେହି ନାହାନ୍ତି ଅଧିଷ୍ଠାନ କରିବା ପାଇଁ ପ୍ରଭୁ ୟାର ଅଧିଷ୍ଠାତା ଜଣେ ଥିଲେ ଆଜ୍ଞା ଅଧିଷ୍ଠାନ କରିଥିଲେ କିନ୍ତୁ ତାକୁ ଜବରଦସ୍ତି କାଢ଼ି ଦିଆଗଲା ପ୍ରଭୁ ନିନ୍ଦା ଅପବାଦ ମୁଣ୍ଡେଇକିରି ବର୍ତ୍ତମାନ ସିଏ ବୁଲୁଛନ୍ତି ହେଲେ ପୂଜକ ତାଙ୍କୁ ପଦଚ୍ୟୁତ କଲା କିଏ ପୂଜକ କରିବ କିଏ ପ୍ରଭୁ କରିବ କିଏ ସ୍ୱୟଂ ମଲ୍ଲିକାର୍ଜୁନ ତାଙ୍କ ଖଡ଼ଗରେ ତାଙ୍କୁ ପ୍ରହାରି ତାଙ୍କ ଚୌକି ହଟେଇ ଦେଇଛନ୍ତି ପ୍ରଭୁ ମାନେ ଚୌକିରୁ ତାଙ୍କୁ ବିତାଡ଼ିତ କରିଦେଇଛନ୍ତି
ତାହେଲେ ସେ ନିଶ୍ଚିତ କିଛି ଗୋଟେ ଜଘନ୍ୟ କାମ କରିଥିବେ। ନା ପ୍ରଭୁ ନା ନା, ଇଏ ପିସିସି ସଭାପତି ଚୌକିରେ ଯିଏ ବସିଲା ସିଏ ଜଘନ୍ୟ ହଉ କି ନଗଣ୍ୟ ହଉ, ଯାହା ହେଲେ ସିଏ ଇଲେକ୍ସନ ପରେ ତଡ଼ା ଖାଇବ ଆଜ୍ଞା। ହଁ, ତେଣୁ ଇଏ ଚୌକିର ଦୋଷ ଅଛି ଆଜ୍ଞା। ବର୍ତ୍ତମାନ ଆ ପୂର୍ବରୁ ଯିଏ ଥିଲେ ପିସିସି ସଭାପତି ଶରତ ବାବୁ ଶରତ ପଟ୍ଟନାୟକ, ସିଏ ବର୍ତ୍ତମାନ ନିନ୍ଦା ଅପବାଦରେ ଜର୍ଜରିତ ହେଇ ସିଏ ବ୍ୟାଧିରେ ପୀଡ଼ିତ ପ୍ରଭୁ। ତାହେଲେ ପୂଜକ, ନିଶ୍ଚିତ ଏ ଆସନରେ କିଛି ବାସ୍ତୁଦୋଷ ଅଛି। ବାସ୍ତୁଦୋଷକୁ ନ କଟାଇ ଶରତ ବାବୁ ଏ ଆସନରେ ବସୁଥିଲେ କିମ୍ପାଇଁ? ନା ପ୍ରଭୁ ନା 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 ନା, ଆପଣ ଯେଉଁ ବାସ୍ତୁଦୋଷ କଥା କହୁଛନ୍ତି ପ୍ରଭୁ, ଶରତ ବାବୁ ଆସିବା ପୂର୍ବରୁ ମାନେ ବହୁ ପୂର୍ବରୁ ପାଟି ଲଗାତାଳି ମାରି ଚାଲ ଜୟପୁ ଆମର ସଭାପତି ମାନେ ଆଜ୍ଞା। ପ୍ରସାଦ ହରିଚନ୍ଦନ ଯେତେବେଳେ ସଭାପତି ଥିଲେ ବାସ୍ତୁଦୋଷକୁ ଏଡ଼େଇବା ପାଇଁ ପ୍ରଭୁ, ସିଏ କଂଗ୍ରେସ ଭବନର ସମ୍ମୁଖ ଗେଟ୍କୁ ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନ ସମ୍ମୁଖ ଆଡ଼କୁ କରିଦେଲେ ପ୍ରଭୁ। ତଥାପି ସେ ବାସ୍ତୁଦୋଷ ଗଲାନି, ତାଙ୍କ ଚୌକି ପଳେଇଲା ପ୍ରଭୁ, ଚୌକି ପଳେଇଲା। ତାହେଲେ ଏ ଦଳ ଚାଲିଛି କେମିତି? କାହା ତତ୍ତ୍ୱାବଧାନରେ ଏ ଦଳ ଚାଲିଛି? ପ୍ରଭୁ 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 ପ୍ରଭୁ, ମୁଁ ଯେମିତି ମୋ ଲୁନାରୁ ତେଲ ସରିଗଲା ଚୌକ ମାରିକି ଆସିଲି ପ୍ରଭୁ, ଇଏ ଦଳ ସେମିତି ଚୌକ ମାରିବାରି ମାନେ ତେଲ ସରିଯାଇଛି, ଖାଲି ଚୌକରେ ଗଡ଼ୁଛି, କହିହବନି କେତେ ଦିନ ଗଡ଼ିବ, କା ତତ୍ତ୍ୱାବଧାନରେ ଗଡ଼ିବ, କେମିତି ଗଡ଼ିବ, ମନକୁ ମନ ଗଡ଼ୁଛି ପ୍ରଭୁ। ଯେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଭବନର କର୍ମଚାରୀମାନେ ବିନା ବେତନରେ ଖଟୁଥିବେ ପ୍ରଭୁ, ସେତେ ଦିନ ପର୍ଯ୍ୟନ୍ତ ଗଡ଼ୁଥିବ। ହଁ ପ୍ରଭୁ, ତାପରେ ଆଉ କାହିଁ ମୋତେ ଲାଗୁନି, ସେମାନେ ଯେଉଁଦିନ ବନ୍ଦ କରିଦେବେ ସେଇଦିନ ଇଏ ସେଇଠି ରହିଯିବ। ପୂଜକ ପ୍ରଭୁ, ଇଏ କ'ଣ ତୁମେ କହିଲ ପୂଜକ? ପ୍ରଭୁ ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରୀତ ପୂଜକ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରୀତ ପ୍ରଭୁ, ଏ ଚୌକିରେ ନ ବସାଇ ଏ ପିଢ଼ା ଉପରେ ବସାଇ ମୋ ମର୍ଯ୍ୟାଦାକୁ ଅକ୍ଷୁର୍ଣ୍ଣ ରଖେ ପ୍ରଭୁ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରୀତ ପ୍ରଭୁ। ମାଗ କି ବର ମାଗୁଛ, ମାଗ ଅଭିଳାଷେ ପୂର୍ଣ୍ଣ କରିବି ତୁମ ମନୋରଥ ପୂଜକ। ପ୍ରଭୁ ମୁଁ ତ ଜାତିରେ ବ୍ରାହ୍ମଣ ପ୍ରଭୁ, ବ୍ରାହ୍ମଣର ଧର୍ମ ବ୍ରହ୍ମାଣ୍ଡ କେମିତି ଶାନ୍ତିରେ ରହିବ, ବ୍ରହ୍ମାଣ୍ଡରେ କେମିତି ଶାନ୍ତି ପ୍ରତିଷ୍ଠା ହେବ ପ୍ରଭୁ। ପ୍ରଭୁ ଏ ଅଧମ ପ୍ରତି ଯଦି ପ୍ରୀତ ହେଇଛନ୍ତି, ମୋ ମନରଥ ଏତିକି ପ୍ରଭୁ, ଟିକେ ଆପଣ ୟୁକ୍ରେନ ରୁଷ ଯୁଦ୍ଧଟାକୁ ବନ୍ଦ କରିଦିଅନ୍ତୁ ପ୍ରଭୁ। ଅପେକ୍ଷା କର ବତ୍ସ୍ୟ, ଅବଶ୍ୟ ତୁମର ମନୋବାଞ୍ଛା ପୂର୍ଣ୍ଣ ହୋଇବ ପୂଜକ, ଅବଶ୍ୟ ପୂର୍ଣ୍ଣ ହୋଇବ ପ୍ରଭୁ। ପ୍ରଭୁ ପ୍ରଭୁ କୁଆଡ଼େ ଗଲ ପ୍ରଭୁ ପ୍ରଭୁ ପ୍ରଭୁ? ହଁ ତ ହଁ, ମୁଁ ଠିକ୍ ଅଛି ସତରେ ପ୍ରଭୁ। ହଁ ତ ପ୍ରଭୁ ଏଠି ନାହାନ୍ତି ପ୍ରଭୁ, ଧନ୍ୟ ହେଇଗଲି ପ୍ରଭୁ, ସତରେ କ'ଣ ଆପଣ ମୋତେ ଦର୍ଶନ ଦେଇଥିଲେ ପ୍ରଭୁ, କୃତାର୍ଥ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି ପ୍ରଭୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।